ହ୍ୟାଲୋ, ହାଏ, ନମସ୍କାର। ଭାଗ୍ୟ ଗାଇଡ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରୋସେସ ଜଣା ଅଛି, pile 1, pile 2, pile 3। ଯେ କୌଣସି ବି ନମ୍ବର ଆପଣଙ୍କ ମାଇଣ୍ଡକୁ ଆସୁଛି, ଆପଣ ସେଇ ନମ୍ବରର ରିଡିଂ ଦେଖି ଦିଅନ୍ତୁ। ଡାହାଣ ପଟର ସାଇଡରେ ଆପଣଙ୍କର ନମ୍ବର ମେନସନ ହେଇଯାଇଛି, pile 1, pile 2, pile 3। ଆପଣ ସେଇ ହିସାବରେ ଭିଡିଓ ଦେଖିପାରିବେ। ଯେଉଁମାନଙ୍କର ଡାଉଟ୍ ହଉଛି କି ଭିଡିଓ କେମିତି ଦେଖିବେ, ଆପଣ ରେଗୁଲାରଲି 5-6 ଦିନ ଦେଖନ୍ତୁ। ତାପରେ ଆପଣଙ୍କୁ ଆଇଡିଆ ଆସିଯିବ, ଆପଣଙ୍କୁ ପଜିଟିଭ ଗାଇଡେନ୍ସ ବି ମିଳିଯିବ। ଚାଲନ୍ତୁ ଦେଖିନେବା ଏବେ ପାଇଲ 1 ର ରିଡିଂ। ଯେଉଁମାନେ ବି ପାଇଲ 1 ସିଲେକ୍ଟ କରିଛନ୍ତି, ସେମାନଙ୍କ ପାଇଁ ମେସେଜ ହେଲା, ସେମାନେ କନଫିଡେନ୍ସ ଫିଲ୍ କରିବେ, ତାଙ୍କୁ ଗୋଟେ ଷ୍ଟାବିଲିଟି ମିଳିବ, ତାଙ୍କ ଭିତରେ ସାହସ ଆଉ ଶକ୍ତି ଆସିବ। କିନ୍ତୁ ଚିନ୍ତା କିଛି କରୁଛନ୍ତି। କିନ୍ତୁ କାର୍ଡ ଶୋ କରୁଛି, ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି କି ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ ହେଇଯିବ। ଆପଣ ନିଜ ପୋଜିସନ ବଜାୟ ରଖିବେ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କିନ୍ତୁ ନିଜର ଚାରିପଟରେ କଣ ହଉଛି ତା ଉପରେ ନଜର ରଖନ୍ତୁ। ନିଜକୁ ଟିକେ ଯେମିତି ଚାଲାକ, ଚତୁର ଏଇ ଟାଇପ ର କରନ୍ତୁ, ତାକି ଆପଣଙ୍କ ଚାରିପାଖରେ କଣ ଘଟୁଛି ସେ ବିଷୟରେ ଆପଣଙ୍କର ଯେମିତି ଆଇଡିଆ ରହୁ ଆଉ କେହି ଆପଣଙ୍କର ଫାଇଦା ନ ଉଠେଇ ପାରନ୍ତୁ। ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡିସିସନ ନବାକୁ ପଡିବ। ଆପଣଙ୍କ ପାଖେ ବହୁତ ସାରା ଅପସନ ରହିବ, କିନ୍ତୁ ଆପଣ କୋଉ ଦିଗକୁ ଯିବେ ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ। ଆପଣ ଯୋଉ ହିସାବରେ ଆପଣଙ୍କ ଡିସିସନ ନେବେ, ଆପଣଙ୍କର ଜୀବନଟା ସେଇ ହିସାବରେ ଆଗକୁ ବଢି ଚାଲିବ। ଯୋଉଟା ଦେଖା ଯାଇଥାଏ, ସେଇଟା ହେଇନଥାଏ। ତ ଭାବି ଚିନ୍ତିକି ଡିସିସନ ନେବେ। ଆପଣଙ୍କ ପାଖକୁ କିଛି କାମର ସୁଯୋଗ ଆସିପାରେ। ଆପଣ ସକ୍ସେସ ଆଡକୁ ଯାଇପାରନ୍ତି, କିନ୍ତୁ ଆପଣ ଅପସନ ଯେହେତୁ ବହୁତ ସାରା ରହିବ, ଆପଣଙ୍କୁ ଯଦି ଜବ ଅଫର ଆସେ କି କୌଣସି କାମ କିଏ କରିବାକୁ ଡାକନ୍ତି, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ଅପସନ ରହିବ। ଆପଣଙ୍କୁ ଗୋଟେ ମାଇଣ୍ଡଫୁଲି ସିଲେକ୍ଟ କରିବାକୁ ପଡିବ କି ଆପଣ କୋଉ ଡିରେକ୍ସନରେ ଗଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ସକ୍ସେସ ମିଳିବ। ଯଦି ଅର୍ଥରାଶିର ଅଭାବ ଥିଲା, ଆପଣଙ୍କୁ ଅର୍ଥରାଶି ମିଳିବ। ଫ୍ୟାମିଲିରେ ବହୁତ ବଢିଆ ଆପଣଙ୍କର ଲାଇଫ ବିତିବ। ଯଦି ପାଷ୍ଟ ଡିଷ୍ଟର୍ବାନ୍ସ ଚାଲିଥିଲା, ଆପଣଙ୍କ ଲାଇଫ ଏବେ ବହୁତ ଭଲସେ କଟିବ। ସମସ୍ତଙ୍କ ସହିତ ଆପଣ ମିଳିମିଶି ଚଳିବେ ଆଉ ବହୁତ ଖୁସି ବି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ମ୍ୟାରେଜ ହେଇପାରୁନି, ତ ସେମାନଙ୍କ ପାଇଁ ବି ଗୁଡ ନ୍ୟୁଜ। ତାଙ୍କର ମ୍ୟାରେଜ ର ପ୍ରପୋଜାଲ ଆସିପାରେ ଆଉ ସେମାନେ ଗୋଟେ ଫ୍ୟାମିଲି ଟ୍ରାଡିସନ କୁ କ୍ୟାରି କରିବେ। ଯେହେତୁ ଆପଣଙ୍କର ଏସବୁ ସୋର୍ସ ଶୋ କରୁଛି, କିଛି ଆପଣ ମୁଭମେଣ୍ଟ କରିବେ, ଆଗକୁ ବଢିବେ। ଆପଣଙ୍କୁ କିଏ କେତେ ବି ଅଟକେଇଲେ ଆଉ ପଛକୁ ଆପଣ ଫେରି ଚାହିଁବେନି। ଜିନିଷ ଗୁଡାକ ଆପଣଙ୍କ ଭଲ ପାଇଁ ଚେଞ୍ଜ ହଉଛି। ଆପଣଙ୍କୁ ଏଇ ଟାଇମରେ କଷ୍ଟ ଲାଗିପାରେ, କିନ୍ତୁ ପରେ ରିଅଲାଇଜ କରିବେ କି ନାଇଁ, ଏଇଟା ଯାହା ହେଇଛି ମୋ ଭଲ ପାଇଁ ହେଲା। ସକ୍ସେସ ଆପଣଙ୍କୁ ମିଳିବ, ସେଇଟା ଗ୍ୟାରେଣ୍ଟି ଅଛି, କିନ୍ତୁ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ। ଆପଣ କାହା ସହିତ ଯୁକ୍ତି ତର୍କ ଆପଣଙ୍କର ହେଇପାରେ, କିନ୍ତୁ ନିଜର ବୁଦ୍ଧି ବଳରେ ଆପଣ ସେଇଟାକୁ ହ୍ୟାଣ୍ଡେଲ କରିପାରିବେ। ସେ ଯଦି ବା କାହା ସହିତ ଯୁକ୍ତି ତର୍କ ବା ଫାଇଟ ଚାଲିଛି, ତାହେଲେ ସେଇଟା ବେଶୀ ସମୟ ପାଇଁ ନୁହଁ। ଆପଣ ଗୋଟେ ପିସଫୁଲ ସିଚୁଏସନରେ ରହିବେ। ଏଇଟା ଥିଲା ପାଇଲ 1 ର ରିଡିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ବି କରିଦେବେ। Bye, take care. ଚାଲନ୍ତୁ ଦେଖିନେବା ଏବେ ପାଇଲ 2 ର ରିଡିଂ। ଯେଉଁମାନେ ବି ପାଇଲ 2 ସିଲେକ୍ଟ କରିଛନ୍ତି, ତାଙ୍କର ରିଡିଂ ହେଲା, ତାଙ୍କୁ ବିଜୟ ଲାଭ ପାଇବେ, ସକ୍ସେସ ମିଳିବ, କେତେ ସମସ୍ୟାରୁ ସେ ବାହାରି ଯିବେ। ଡେଷ୍ଟିନି, ଭାଗ୍ୟ ତାଙ୍କର ସାଥ ଦବ, ଯେମିତି ସେ ଆଗକୁ ବଢି ପାରିବେ। ଟ୍ରାଭେଲ ର କାର୍ଡ ଦେଖଉଛି, ଆପଣଙ୍କୁ କୁଆଡେ ଯିବାର ଅଛି। ଆପଣ ପଜିଟିଭ ଡାଇରେକ୍ସନ ରେ ବି ଯାଇପାରନ୍ତି ଆଉ କୁଆଡେ ସାଙ୍ଗସାଥୀଙ୍କ ସହିତ କି ଫ୍ୟାମିଲି ମେମ୍ବରଙ୍କ ସହିତ ବୁଲିବାର ବି କାର୍ଡରେ ଶୋ କରୁଛି। ଆପଣ ନିଜ ଉପରେ ଆହୁରି ନିଜକୁ ନିଜେ ସପୋର୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ବହୁତ ଷ୍ଟ୍ରଗଲ ଆପଣଙ୍କ ଲାଇଫରେ ଅଛି। ନିଜକୁ ପ୍ରୁଭ୍ କରିବାରେ ଆପଣ ଟାଇମ ଦେବେ। ଗୋଟେ କମ୍ପିଟିସନ ଟାଇପ ଫିଲ୍ କରିବେ। ଆପଣଙ୍କୁ ଖେଳ ଏସବୁ ପ୍ରତି ଆଗ୍ରହ ଆସିବ। କିଛି ବିଜନେସ ଷ୍ଟାର୍ଟ କରୁଥିଲେ, କରିବା ପାଇଁ ଚାହୁଁଥିଲେ, ଏଇ କାର୍ଡ ବହୁତ ବଢିଆ ଶୋ କରୁଛି। କିନ୍ତୁ ନିଜକୁ ଟାଇମ ଦିଅନ୍ତୁ। ନିଜ ପାଇଁ ସମୟ ବାହାର କରିକି ନିଜ ମାଇଣ୍ଡକୁ ସ୍ଥିର କରିବା ବି ସେଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ। ସମସ୍ତଙ୍କ ପାଇଁ ସବୁ କିଛି କରି ନିଜେ ଥକି ପଡିଲେ ଯେ କି ଆପଣଙ୍କୁ ପଚାରିବା ପାଇଁ କେହି ନଥିବେ, ସେ ଜିନିଷ କରନ୍ତୁ ନାହିଁ। ଯେତିକି ଦରକାର ଆପଣ ସେତିକି ଅନ୍ୟମାନଙ୍କ ପାଇଁ କରନ୍ତୁ, ତା ସହିତ ନିଜ ପାଇଁ କରନ୍ତୁ। ସବୁଠାରୁ ନିଜକୁ ଫାଷ୍ଟ ପ୍ରାୟୋରିଟି ଦବା ଟ୍ରାଏ କରନ୍ତୁ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଯଦି କେଉଁମାନେ ଜାଗା ଦେଖୁଛନ୍ତି କିଣିବା ପାଇଁ ଇଣ୍ଟରେଷ୍ଟେଡ, ସେମାନଙ୍କ ପାଇଁ ବି ପଜିଟିଭ ଅଛି। କିଛି ଗୋଲ୍ସ ସେଟ୍ କରିବେ, ନିଜର ପ୍ଲାନକୁ ଡେଭଲପ କରିବେ। ଅପରଚୁନିଟିର କୁ ହାତଛଡା କରିବେନି। ସବୁବେଳେ ରେଗୁଲାର କନସିଷ୍ଟେନ୍ସି ଆପଣ ମେଣ୍ଟେନ କରିବେ। କିଛି କିଛି ଦିଗରେ ଆପଣ ନୂଆ କିଛି ପଢିବା ପାଇଁ କି ନୂଆ କିଛି ଶିଖିବା ପାଇଁ ଇଣ୍ଟରେଷ୍ଟ ରଖିବେ। ଆଉ ଆପଣ ବହୁତ ବିଶ୍ୱାସଯୋଗ୍ୟ, ବହୁତ ଲୟାଲ। ନିଜ ଲାଇଫଷ୍ଟାଇଲକୁ ବହୁତ ହେଲ୍ଦି ରଖିବା ଆପଣ ପସନ୍ଦ କରନ୍ତି। ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ପର୍ସନ, ବହୁତ କାପାବଲ। ଆପଣ କୌଣସି କାର୍ଯ୍ୟ ଇଜିଲି ଗିଭ୍ ଅପ୍ କରନ୍ତି ନାହିଁ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଆପଣ ନିଜକୁ ନିଜେ ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି ନିଜ କି ମୋତେ ନାଇଁ ଏତିକି କଭର୍ କରିବାର ଅଛି, ଏତିକି ପଢ଼ିବାର ଅଛି। ଏସବୁ ବି ଆପଣଙ୍କ ମାଇଣ୍ଡରେ ଏବେ ଆସିଯିବ। ଆପଣ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। କିଛି ମନି ରିଲେଟେଡ୍ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ। ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍, ବୁଦ୍ଧି ବହୁତ ଅଛି। ବହୁତ ଜଲ୍ଦି ଆପଣ କିଛି ଜିନିଷ ଶିଖିଯିବେ। ନୂଆ ଜିନିଷ ବି ଚାହିଁଲେ ଆପଣ ବହୁତ ଜଲ୍ଦି ଶିଖିଯିବେ। ଆଉ ଯେକୌଣସି ସିଚୁଏସନରେ ଆପଣଙ୍କୁ ଏବେ ଯିଏ ଯେଉଁ ଜାଗାରେ ବି ରଖିବ, ଆପଣ ସେ ସିଚୁଏସନକୁ ଆଡପ୍ଟ କରିକି ଚାଲିପାରିବେ। କିଛି ଆପଣଙ୍କ ରିଲେଟେଡ୍ କେହି ଗସିପିଂ ବହୁତ, ଗସିପିଂ ବହୁତ କରୁଛନ୍ତି। ଆପଣ ବି ନିଜେ ସିଚୁଏସନକୁ ବେଟର ବନେଇ ପାରିବେ। କିଛି ନ୍ୟୁଜ୍ ମିଳିପାରେ ବା ନୂଆ ଲୋକଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେଇପାରେ। ଏଇଟା ଥିଲା ପାଇଲ୍ ଟୁର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Bye, take care. ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 3ର ରିଡ଼ିଂ। ପାଷ୍ଟରେ କିଛି ଏମିତି ଆପଣଙ୍କ ସହିତ ହେଇଛି, ଆପଣଙ୍କୁ ଲାଗିଛି ଯେମିତି ସମସ୍ତେ ଆପଣଙ୍କୁ ୟୁଜ୍ କରିଛନ୍ତି, ସମସ୍ତେ ଆପଣଙ୍କୁ ଧୋକା ଦେଇଛନ୍ତି। ଆପଣ ସମସ୍ତଙ୍କ ଟାଇମରେ ଛିଡା ହେଇଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ କାହାର ସାହାଯ୍ୟ ଦରକାର ପଡିଛି, ସେମାନେ ସେମାନଙ୍କର 100% ଦେଇନାହାନ୍ତି। ସେଥିପାଇଁ ହଉ ଆପଣ ଭାଙ୍ଗି ପଡିଥିଲେ, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ ବନେଇବାକୁ ଚେଷ୍ଟା କରିଛନ୍ତି। ମତେ କୁହନ୍ତୁ, ଯଦି ସେଇ ଟାଇମରେ ପାଷ୍ଟରେ ଏତେ ସବୁ ଇନସିଡେଣ୍ଟ ନ ହେଇଥାନ୍ତା, ଆପଣ ଗୋଟେ ଷ୍ଟ୍ରଙ୍ଗ ପର୍ସନ ହେଇପାରିଥାନ୍ତେ କି? ଏସବୁ ଆପଣଙ୍କ ଭଲ ପାଇଁ ହିଁ ହେଇଛି। କିଛି ପୁରୁଣାରୁ ଆପଣ ନୂଆ ଆଡିକୁ ବାହାରି ଯାଇଛନ୍ତି। ଆପଣଙ୍କୁ ସେଇ ଟାଇମରେ ଲାଗିବ ଯେ ନା, ମୋ ସହିତ ବହୁତ ଖରାପ ହେଲା, କିନ୍ତୁ ପରେ ଆପଣ ରିଅଲାଇଜ କରିବେ ନା, ଏଇଟା ଯାହା ହେଇଛି ମୋ ଭଲ ପାଇଁ ହେଇଛି। ମତେ ଆଜି ମୁଁ ଯୋଉଠି ଅଛି ସେଇଟା ପର୍ଯ୍ୟନ୍ତ ଛିଡା କରିବା ପାଇଁ ସିଏ ସିଚୁଏସନ ନ ହେଇଥିଲେ ମୁଁ ଆଜି ଏତିକି ଷ୍ଟ୍ରଙ୍ଗ ହେଇନଥାନ୍ତି। କିନ୍ତୁ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆପଣ ଏଜ୍ ଯେତେ ହେଉନା କାହିଁକି, ଆପଣ ଜଣେ ୟୁଥଫୁଲ ଟାଇପର ରହିବେ, ବହୁତ ଲଭିଂ ରହିବେ। ବହୁତ ଯେମିତି ଗୋଟେ ଝିଅ ଯଦି, ତାହେଲେ ଆପଣଙ୍କର ପୁଅ ପିଲା ନେଚର ରହିବ। ଯଦି ପୁଅ ପିଲା, ତାହେଲେ ଝିଅ ପିଲାଙ୍କ ନେଚର ଏବେ ରହିବ। ଆପଣ ଇମୋସନାଲି ବହୁତ ଏକୁଟିଆ ଫିଲ୍ କରୁଛନ୍ତି। ଆପଣ ଚାହୁଁଛନ୍ତି ମତେ କିଏ ବୁଝିପାରୁ ମତେ। ମୁଁ କାହାକୁ ମୋ ଦୁଃଖ କହିପାରେ। କିଏ ବି ଆପଣଙ୍କୁ ଆସିକି ଯଦି ଗୋଟେ ହଗ୍ ବି କରିଦବ, ଆପଣ ସେଥିରେ ବି ବହୁତ ଖୁସି ହେଇଯିବେ, କାରଣ ଆପଣ ଏଇ ଯୋଉ ପଇସାର ଦୁନିଆରେ, ଏଇ ମତଲବ ସେଲଫିସ୍ ଦୁନିଆରେ ଆପଣ ପିସ୍ ଖୋଜୁଛନ୍ତି ଆଉ ଭଲ ପାଇବାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ଏଇଟା ବହୁତ ବଢିଆ କାର୍ଡ ଥିଲା ଆପଣଙ୍କୁ। କିନ୍ତୁ ଅପସେଟ୍ ରୁହନ୍ତୁନି। କେହି ନଥିଲେ ଆପଣ ଯାହାକୁ ମାନୁଛନ୍ତି, ଯାହାକୁ ପ୍ରେ କରୁଛନ୍ତି, ସିଏ ତ ଆପଣଙ୍କ ପାଖରେ ଅଛନ୍ତି ନା। ଆଉ କାହାର ହେଲ୍ପ କଣ ଦରକାର? ଆପଣଙ୍କ ଲାଇଫରେ ଏବେ କିଛି ଟାଇମ ପାଇଁ ପଜ୍ ଗୋଟେ ଚାଲିଛି। ଯେମିତି ଆମେ ଗୋଟେ ମୁଭି ଦେଖୁଛେ, କିନ୍ତୁ ଆମ ପାଖରେ ଆଉ ଟାଇମ ନାହିଁ, ଆମେ ସେଟାକୁ ପଜ୍ କରିଦେଇଛେ। ଆପଣ କିଛି ଟାଇମ ପାଇଁ ରୋକି ହେଇଯାଇଛନ୍ତି, କିନ୍ତୁ ଆପଣ ଆଗକୁ ବଢନ୍ତୁ। ଧୀରେ ଧୀରେ ହଉ, ଆଗକୁ ବଢନ୍ତୁ, ପେସେନ୍ସ ବିଲ୍ଡ କରନ୍ତୁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ। ଆପଣ ସେଇଟା ଜାଣିକି ଆଗକୁ ବଢନ୍ତୁ। ଆପଣଙ୍କୁ ଲାଗୁଥିବ, ମୁଁ ଏବେ ଯେମିତି ଗୋଟେ ଦଉଡି ଉପରେ ଚାଲିଛି, ମୁଁ କେତେବେଳେ ବି ତଳକୁ ଗଳି ଗଳି ପଡେ, ମୋ ସହିତ କିଛି ବି ହେଇପାରେ। ଏତେ ସବୁ ନେଗେଟିଭ ଜିନିଷ ଆପଣ ଭାବନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ପରିବର୍ତ୍ତନର ସମୟ ଆସିଯାଇଛି। ଆପଣ ବହୁତ ପଜିଟିଭ ଫିଲ୍ କରିବେ, ଆପଣଙ୍କୁ ସକ୍ସେସ ମିଳିବ। ଲୋକମାନେ ବୁଝି ବି ପାରିବେନି, କହିବେ ୟା ସିଚୁଏସନ କେମିତି ଏତେ ବଦଳିଗଲା। ଏଇଟା ଥିଲା ପାଇଲ୍ 3 ର ରିଡିଂ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। Bye, take care.